ଯେ ସବୁ ଆଜ୍ଞା ମୋଦି ଗ୍ୟାରେଣ୍ଟି। ମୋଦି ଗ୍ୟାରେଣ୍ଟି ଏମିତି ହେଲାଣି ଯେ କିଏ ପରୋକ୍ଷରେ କିଏ ପ୍ରତ୍ୟକ୍ଷରେ କିଏ ଚୋରାରେ ଅନେକ ଭେଟିବା ଆରମ୍ଭ କଲେଣି। ଆଗକୁ ଆହୁରି ଭେଟିବେ, ଆଗକୁ ଆହୁରି ବହୁତ କିଛି ଦେଖିବାର ଅଛି, କେବଳ ମୋଦି ଗ୍ୟାରେଣ୍ଟି। କରିକି ଦେଖାନ୍ତୁ, ନିର୍ବାଚନ ପରେ କରିବେ। ଏମିତି ଅତୀତରେ ଏ ବିଜୁ ଜନତା ଦଳ ସରକାର, ନବୀନ ବାବୁଙ୍କ ସରକାର ଅନେକ ପ୍ରତିଶ୍ରୁତି ଦେଇଛି, ତାପରେ ପୁଣି ପ୍ରତିଶ୍ରୁତି ଭୁଲି ଯାଇଛନ୍ତି। ମାନେ ଦେଖେଇବେ ବଡ଼ ସ୍ୱପ୍ନ, ଦେଖିଲା ବେଳକୁ ଲୋକଙ୍କୁ ଦେଲା ବେଳକୁ ଛୋଟିଆଟି। ତେଣୁ ମୋଦି ଗ୍ୟାରେଣ୍ଟି ଭିନ୍ନ, ମୋଦି ଗ୍ୟାରେଣ୍ଟି ଆଗେ ପ୍ରାବଧାନ, ଆଗେ ବଜେଟ୍ ଦେଇକିରି ମୋଦି ଗ୍ୟାରେଣ୍ଟି, ଯେଉଁଟାକି ଆଜି ସମଗ୍ର ଦେଶରେ ତାର ଜନସାଧାରଣ ହିଁ ସେ ପ୍ରଶଂସା କରୁଛନ୍ତି, ଜନସାଧାରଣ ତାର ଉପକୃତ ହେଉଛନ୍ତି। କିନ୍ତୁ ନବୀନ ବାବୁଙ୍କ ସରକାରରେ ଏ ନବୀନ ବାବୁଙ୍କର ଯେଉଁ ଗ୍ୟାରେଣ୍ଟି, ସେ କେବଳ ଅଣ ଓଡ଼ିଆଙ୍କ ଗ୍ୟାରେଣ୍ଟି। ସେ କଥା ସମୟ କହିବ, ତ କହିଲି ଅନେକ ଅଛନ୍ତି, ଅନେକ ସମସ୍ତେ ଯୋଗାଯୋଗରେ ଅଛନ୍ତି, କିଏ ଚୋରାରେ କିଏ ମାନେ ଦେଖାରେ, ସବୁ ଆଗକୁ ଆହୁରି ସମୟ କହିବ। ସବୁ ମୋଦି ଗ୍ୟାରେଣ୍ଟି, ଅନେକ ଆସିବେ, ଭାରତୀୟ ଜନତା ପାର୍ଟିର ସରକାର ହେବ ଓଡ଼ିଶାରେ। ଓଡ଼ିଶାର ରାଜନୀତି ସମୀକରଣ ବଦଳିବ, କଟକର କ'ଣ? ଓଡ଼ିଶାର ରାଜନୀତି ସମୀକରଣ ବଦଳିବ, ନିଶ୍ଚୟ ଭାରତୀୟ ଜନତା ପାର୍ଟି 21 ସାଂସଦ ପ୍ରାର୍ଥୀ ଦେବ, 146 ବିଧାୟକ ପ୍ରାର୍ଥୀ ଦେବ, ତ ତା ଭିତରେ ଯିଏ ଆସିବେ, ଯାହାକୁ ଯୋଗ୍ୟ ଭାବିବେ ଦଳ ପାର୍ଲାମେଣ୍ଟାରୀ ପାର୍ଟି ତାକୁ ହିଁ ଦେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।